ପ୍ରଥମେ ଏଇ ଚଳିତ ବର୍ଷ ନିଟ୍ ଦେଇଥିଲି, ପ୍ରଥମ ନିଟ୍ଟା, ଯାହାକି 676 ମାର୍କ ମୋର ରହିଛି। ତାଦ୍ୱାରା ମୁଁ ବହୁତ ଖୁସି ହେଇଯାଇଥିଲି। ନିଟ୍ ପରୀକ୍ଷା ଦେବା ପରେ ସାଙ୍ଗସାଥି ଘରେ ମଧ୍ୟ କହିକି ପୁରା ଖୁସି ଥିଲି। ତା'ପରେ କିଛି ଜଣାପଡ଼ିଲା ପେପର୍ ଲିକ୍ କଥା। ତା'ପରେ ଗଭର୍ଣ୍ଣମେଣ୍ଟ ସେ ଏଗ୍ଜାମ୍ଟାକୁ ରଦ୍ଦ କରିଥିଲା, ଯାହାଦ୍ୱାରା କି ସେକେଣ୍ଡ ଟାଇମ୍ ଏଇ ବର୍ଷ ହିଁ ଆଉ ଥରେ ଦେବାକୁ ପଡ଼ିଲା ନିଟ୍ ଏଗ୍ଜାମ୍। କେମିତି ପ୍ରିପାରେସନ୍ ସେ ସମୟରେ କଲେ? ସେଇ ସମୟରେ ପ୍ରାୟ 15-20 ଦିନ ମୋତେ ମିଳିଥିଲା ଆଉ ଥରେ ପ୍ରିପେୟାର କରିବାକୁ। ସେଇ 15 ଦିନ ଭିତରେ ମୋ ଦ୍ୱାରା ଯାହା ବି ହେଇପାରିଛି, ଯାହା ବିଭିନ୍ନ ପ୍ରକାର ଟେଷ୍ଟ, ପ୍ରାୟ ସେଇ 15-20 ଦିନ ଭିତରେ ପ୍ରାୟ 45-50ଟା ଟେଷ୍ଟ ମୁଁ ମକ୍ ଟେଷ୍ଟ ଦେଇଥିବି, ଯାହାଦ୍ୱାରା କି ମୋର ଯାହା ବି ପଢ଼ିଥିଲି ସେଟା ବ୍ୟାକ୍ କରିପାରିଥିଲି। ଫାର୍ଷ୍ଟ ଏଗ୍ଜାମ୍ର ଜିନିଷ ଯାକ ସେଇ କଣ୍ଟେଣ୍ଟ ହିଁ ବାରମ୍ବାର ରିଭାଇଜ୍ କରିଥିଲି। 15 ଦିନ ଭିତରେ ମୁଁ ମୋକୁ ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିଥିଲି, ଯାହାଦ୍ୱାରା କି ମୋର ଏଇଥର ଏଇ ଚଳିତ ରି ନିଟ୍ରେ 643 ମାର୍କ ରହିଛି 720ରୁ, ଯାହାଦ୍ୱାରା କି ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ 1977 ଅଛି। ଯଦି ଆପଣ ଠିକ୍ କଣ୍ଟେଣ୍ଟ ଜାଣିଛନ୍ତି, ପାଠ ପଢ଼ୁଛନ୍ତି, ତାହେଲେ କୌଣସି ପରୀକ୍ଷା ଦେବାକୁ ସାମ୍ନା କରିବାକୁ କିଛି ଅସୁବିଧା ହେବନି, ଏହା ଭାବୁଛନ୍ତି କି? ହଁ, ସେମିତି କିଛି ଯାହା ବି ସବୁ ଏଗ୍ଜାମ୍ ଗୋଟେ ପ୍ରକାର। ଖାଲି ଏଗ୍ଜାମ୍ର କୋଶ୍ଚିନ୍ ପ୍ୟାଟର୍ନ ଟିକେ ଟିକେ ହିଁ ଚେଞ୍ଜ ହେଇପାରିବ, ନହେଲେ ଯାହା ବି କଣ୍ଟେଣ୍ଟ, ଯେତିକି କଣ୍ଟେଣ୍ଟ ଅଛି, ସେଇ କଣ୍ଟେଣ୍ଟରେ ପ୍ରାୟ ଏଗ୍ଜାମ୍ କ୍ରାକ୍ ହେଇପାରିବ। ମୋର ବି ବହୁତ ଏଗ୍ଜାମ୍ କ୍ରାକ୍ କରିଛି। ନିଟ୍ଟା ପାଇଁ ଜଗିଥିଲି, ନିଟ୍ଟା ଏଇ ବର୍ଷ ହେଇପାରିଛି, ଖୁସି ଲାଗୁଛି। ଅନ୍ୟ ପିଲାମାନେ ହାରାସ ହେଇଯାଉଛନ୍ତି, ବେଳେବେଳେ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଉଛନ୍ତି, କ'ଣ କହିବ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ? ନାଇଁ, ସେମିତି କିଛି ନାହିଁ। ଗୋଟେ ଏଗ୍ଜାମ୍ ତ ଡିସାଇଡ଼୍ କରିବନି ଆମର ଜୀବନକୁ। ଆଉ ଆଉ ଥରେ ଯଦି ଇଚ୍ଛା ଅଛି, ସେ ଏଗ୍ଜାମ୍ ହିଁ କ୍ରାକ୍ କରିବାର ଅଛି, ଆଉ ଗୋଟେ ବର୍ଷେ ନେଇପାରିବ। ଆଇରେ ତ କିଛି ଏଜ୍ ଲିମିଟ୍ ନାହିଁ ମଧ୍ୟ ଏଇ ଏଗ୍ଜାମ୍ରେ। ଆଉ ବର୍ଷେ ଟ୍ରାଏ କରିବ, ହେଇପାରିବ। ଯଦି ଧୈର୍ଯ୍ୟ ରଖିବ, ପେସେନ୍ସ କରିକି ଡିସିପ୍ଲିନ୍ ସହିତ ପଢ଼ିବ ବୋଇଲେ ହେଇପାରିବ ଯେଉଁ ବି ଏଗ୍ଜାମ୍ କ୍ରାକ୍। ମୁଁ ତ ଆଗରୁ ତ ଫୁଲ୍ ଇଏ ହେଇକି ଥିଲି, ବୁଝିଲେ କି, ଏ ଡକ୍ଟର ମୋ ପିଲା କରିବି ବୋଲିକି 4 ବର୍ଷ ହେଲା ମୁଁ ବେଶୀ ଆପ୍ରାଣ ଚେଷ୍ଟା କରିଛି। କ'ଣ କ'ଣ ସବୁ ସଂଘର୍ଷ କରିଛନ୍ତି? ବେଶୀ ସଂଘର୍ଷ। ମୋର ସେମିତି କିଛି ଆର୍ଥିକ ସବଳ କିଛି ନଥିଲା। ମୁଁ ଇଆଡ଼ୁ ସିଆଡ଼ୁ ଆଣିକି, ଆମର ବନ୍ଧୁବାନ୍ଧବଠୁ ସବୁ ହାତ ପତେଇ ଆଣିକି ସବୁ ପିଲାକୁ ମଣିଷ କରୁଛି। ଏଠି ତ 20 ଖଣ୍ଡ ଗାଁରେ କେତେ ଗୋଟେ ନାହିଁ। ମୁଁ ଏତେ ଦୃଢ଼ ଚେଷ୍ଟା ଇଏ ଭାବିନଥିଲି ଯେ ଏମିତି ମୋ ପୁଅ ଏମିତି ହେବ। ଆଉ ସେମିତି ଇଏ କରିକି ବିଲ 10 ଗଣରେ ମୁଁ ଲାଗି ପଠେଇକି ଇଏ କରିକି ଆଉ ବେଶୀ ଚେଷ୍ଟା କରିକି ଆଜି ମୋର ବାପା ମା ନାଁ ସେ ନାଁ ରଖିଦେଇଛି। ଆଚ୍ଛା, ଦେଖନ୍ତୁ, ପ୍ରଥମେ ନିଟ୍ ପରୀକ୍ଷା ହେଇଥିଲା, ପେପର ଲିକ୍ ହେଲା, ବାତିଲ ମଧ୍ୟ ହେଲା। ପରବର୍ତ୍ତୀ ସମୟରେ ସରକାର ଆଉ ଥରେ କରିବା ପାଇଁ ଚାହିଁଲେ ଯେ ଯଦି ଗୋଟେ ପିଲା ଯଦି ଠିକ୍ ଭାବେ ପାଠ ପଢ଼ିଥାଏ, ତାହେଲେ ଯେକୌଣସି ପରୀକ୍ଷା ମଧ୍ୟ ସେ ଦେଇପାରିବ ବୋଲି ଭାବୁଛନ୍ତି କି ଆପଣ? ସବୁ କ୍ଷେତ୍ରରେ ସେ ତ କ୍ୱାଲିଫାଇଡ଼୍ ହେଇଥିଲା, ହେଲେ ମଧ୍ୟ ମୁଁ କେଉଁଟାକୁ ଛାଡ଼ିନଥିଲି। NIT ପାଇଥିଲା ନାଇଁ, ନାଇଜର ପାଇଥିଲା ନାଇଗା, ସବୁ ଯାକୁ ଇଏ କରିକି, ନାଇଁ ତୋର ଇଏ ଅଛି ମେଡ଼ିକାଲ ପାଇଁ, ତୁ ମେଡ଼ିକାଲକୁ ଯିବୁ, ତୁ ସେ କିଛି ଛାଡ଼ି। ଅନ୍ୟ ବାପା ମା ମାନଙ୍କୁ ଗୋଟେ କ'ଣ ସନ୍ଦେଶ ଦେବାକୁ ଚାହିଁବେ କି? ଯଦି ପିଲାମାନେ ଦେଖନ୍ତୁ, ପ୍ରଥମ ଥର ଯଦି ନିଟ୍ କ୍ୱାଲିଫାଏ ହେଇପାରୁନାହାନ୍ତି, ବିଭିନ୍ନ ସମୟରେ ଅକୃତକାର୍ଯ୍ୟ ହେଲା ପରେ ସେମାନେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି, ଏହାକୁ କ'ଣ କହିବାକୁ ଚାହିଁବେ ଆପଣ? ସେ ଜାଗା ସବୁ ଭୁଲ। ପିଲା ସେମିତି କରିବାଟା ଭୁଲ, ବୁଝିଲେ କି? ଚେଷ୍ଟା କଲେ କୌଣସି କିଛି ହେଇପାରିବନି, କୌଣସି ବିଫଳ ହେବନି, ସଫଳ ହେବ। ଆଉ ସମସ୍ତେ ଏମିତି ଭଲ ପଢ଼ନ୍ତୁ, ବୁଝିଲେ କି, ଆଉ ଗୌରାଙ୍ଗ ଭଳିଆ ଟିକେ ମଣିଷ ହୁଅନ୍ତୁ। କ'ଣ କହିବେ ଆପଣଙ୍କ ପୁଅକୁ? କେମିତି ସେ ଆଗାମୀ ଯଦି ଡାକ୍ତର ପରୀକ୍ଷା, ଡାକ୍ତର ଟ୍ରେନିଂ ସରିବା ପରେ ସେ କିଭଳି ଭାବେ ଗରିବ ଲୋକଙ୍କ ଚିକିତ୍ସା ସେ କରିବା ଦରକାର? ଗରିବ ଲୋକଠୁ କୌଣସି ଗରିବ ଲୋକଠୁ ସେବା କରିବ, ଭଲ ସେବା କରିବ, କାହାଠୁ କିଛି ଇଏ କରିବନି, ଆଉ ବଡ଼ ଦାୟିତ୍ୱ ନେଇକି ସେ ଗରିବ ଲୋକଠୁ ସେବା କରିବ। ଗ୍ରାମବାସୀ ସମସ୍ତେ ଖୁସି ଅଛନ୍ତି, ମା ବାପା ଖୁସି ଅଛନ୍ତି, ଫ୍ୟାମିଲି ହେଲେ ସମସ୍ତେ ଖୁସି ଅଛନ୍ତି। ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି ପିଲାଟା। କେମିତି ପ୍ରିପାରେସନ୍ କରୁଥିଲେ, ପଢ଼ାପଢ଼ି କରୁଥିଲେ? ହାର୍ଡ଼ ପରିଶ୍ରମ କରୁଥିଲା ସେ ପିଲାଟୁକା, ପରିଶ୍ରମୀ।